ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ତୁମମାନେ ଯେଉଁମାନେ 2022 ଶିକ୍ଷାବର୍ଷରେ ଦଶମ ପରୀକ୍ଷା ଦେଇଥିଲ ସେମାନଙ୍କର ତ ରେଜଲ୍ଟ ଜୁଲାଇ ମାସର ପ୍ରଥମ ସପ୍ତାହରେ ବାହାରିବାକୁ ଯାଉଛି। ତେଣୁକରି ମାର୍କ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ତୁମମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିବ ଯେ କେଉଁ କଲେଜରେ ପଢ଼ିବା, କ'ଣ ପଢ଼ିବା। ସେଥିପାଇଁ ଆଜିଠାରୁ ରେଗୁଲାରଲି ହିଁ ପ୍ରତିଦିନ କଲେଜ ବିଷୟରେ ହିଁ ଭିଡ଼ିଓ ଅପଲୋଡ଼ ହେବ ଯେ କେଉଁ କଲେଜର କେତେ ମାର୍କର କଟ୍ ଅଫ୍ ଲିଷ୍ଟ ରହୁଛି। ତେଣୁକରି ପ୍ରଥମେ ଆଜିର ଦିନରେ ହିଁ ପିଲେ ଆମ ଓଡ଼ିଶାର ସର୍ବପୁରାତନ କଲେଜ ଆଉ ସମସ୍ତଙ୍କ ପସନ୍ଦର କଲେଜ ଯେଉଁଟାକି ରେଭେନ୍ସା କଲେଜ, ସେ କଲେଜ ବିଷୟରେ ଡିସ୍କସନ୍ କରିବା। ସେ କଲେଜରେ ଆର୍ଟ୍ସ ପାଇଁ କେତେ ଶତକଡ଼ା ମାର୍କ ଦରକାର, କମର୍ସ ପାଇଁ କେତେ ଶତକଡ଼ା ଦରକାର ଏବଂ ସାଇନ୍ସ ପାଇଁ କେତେ ଶତକଡ଼ା ଦରକାର ଏବଂ ବିଗତ ବର୍ଷରେ କେତେ ଶତକଡ଼ା ମାର୍କ ଯାଇଥିଲା କଟ୍ ଅଫ୍, ସେ ବିଷୟରେ ତୁମମାନେ এই ଭିଡ଼ିଓରେ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓଟି ଆସିବ ସେଇଟା ଆସିବ ଓଡ଼ିଶାର ଟପ୍ 10 ବେଷ୍ଟ କଲେଜ ଆର୍ଟ୍ସ ସାଇନ୍ସ କମର୍ସ ପାଇଁ କ'ଣ କ'ଣ ରହୁଛି ତା ଉପରେ ମଧ୍ୟ ଭିଡ଼ିଓ ଆସିବ, ତାର ସବୁ କଟ୍ ଅଫ୍ ଲିଷ୍ଟ ମଧ୍ୟ ବାହାରିବ। ତେଣୁକରି ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମମାନେ ସବୁ ଦେଖିବ। ଠିକ୍ ଅଛି ପିଲାମାନେ, ଆସ ଯିବା ବିଗତ ବର୍ଷର ମାନେ କଟ୍ ଅଫ୍ କ'ଣ ଥିଲା ଯେଉଁଟାକି ଗୁଗୁଲରୁ ଆମେ ସର୍ଚ୍ଚ କରିକି ଦେଖିଛେ, ତାକୁ ଯିବା ଦେଖିବା ଯେ ରେଭେନ୍ସା କଲେଜ ପାଇଁ କେତେ ଶତକଡ଼ା ମାର୍କ ରଖିଲେ ତୁମେ ପଢ଼ିପାରିବ ରେଭେନ୍ସା କଲେଜରେ, ସେଇଟା ହିଁ ତୁମେ ଦେଖିବ। ପିଲାମାନେ ଦେଖ, ଦ ଫାଷ୍ଟ ଫେଜ୍ କଟ୍ ଅଫ୍ ଲିଷ୍ଟ ଫର୍ ଆଡ଼ମିସନ୍ ଇଣ୍ଟୁ +2 କୋର୍ସ ଆକ୍ରସ୍ ଜୁନିୟର କଲେଜ ଇନ୍ ଓଡ଼ିଶା ୱେଆର୍ ଆନାଉନ୍ସ ଟୁଡେ। ମାନେ ପିଲା ଏଇଟା ବିଗତ ବର୍ଷର କଟ୍ ଅଫ୍ ଲିଷ୍ଟ କେତେ ଥିଲା ପିଲେ ଦେଖିଦିଅ। ଏଠି ଲେଖା ହେଇଛି ରେଭେନ୍ସା ଜୁନିୟର କଲେଜ ଇନ୍ କଟକ possesses the highest cut-off percentage in science stream with 93.17%। ପିଲେ ତାମାନେ ଆର ବର୍ଷ ବା ବିଗତ ବର୍ଷ ଯେଉଁ ଯାଇଥିଲା ସେଥିରେ 93.17% ଯାଇଥିଲା ଆମର ସାଇନ୍ସର କଟ୍ ଅଫ୍ ମାର୍କ। ତାପରେ ପିଲେ ଦେଖ, ତାପରେ ପିଲେ ଆମ ଯେଉଁ ରହୁଛି ବିଜେପି ଜୁନିୟର କଲେଜ ସେଠି ଯାଇଥିଲା କଟ୍ ଅଫ୍ କେତେ ନା 92.67। ପିଲାଟା ସାଇନ୍ସ ପାଇଁ କହୁଛି, ବୁଝିପାରୁଛ। ଯେଉଁମାନେ +2 ସାଇନ୍ସ କରିବା ପାଇଁ ଚାହୁଁଛ ସେମାନେ ଦେଖିଦିଅ କ'ଣ କ'ଣ କଟ୍ ଅଫ୍ ରହିଥିଲା। ତେଣୁକରି ଯେଉଁମାନେ 87-88%ରୁ ଉପରେ ରଖୁଛନ୍ତି ସେମାନେ ସବୁ ରେଭେନ୍ସା କଲେଜକୁ ଫାଷ୍ଟ ଚଏସ୍ରେ ପକାଇବା ପାଇଁ ଚେଷ୍ଟା କରିବ। ଦେଖିଲ ପିଲେ, ତାପରେ ଯିବା ଦେଖିବା ଆର୍ଟ୍ସର କେତେ ରହୁଛି ଏବଂ କମର୍ସର କେତେ ରହୁଛି। ପିଲେ ଦେଖିଦିଅ, ସାଇନ୍ସ ଷ୍ଟ୍ରିମ୍ ଦେଖିଲ, ତାପରେ ଆର୍ଟ୍ସ ଦେଖିଦିଅ। ପିଲେ ଆର୍ଟ୍ସରେ ରେଭେନ୍ସା କଲେଜର 73.67%। ପିଲେ ଯେଉଁ ମାର୍କଟା କୁହାହେଉଛି ଏଇଟା କେବଳ ଜେନେରାଲ ପିଲାମାନଙ୍କ ପାଇଁ। କାହାର ପିଲେ? ଜେନେରାଲ ପିଲାମାନଙ୍କ ପାଇଁ। ଏସ୍ସି ପିଲାମାନଙ୍କର ଅଲଗା ଅଛି, ଏସ୍ଟି ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ଅଛି, ଓବିସି ପାଇଁ ମଧ୍ୟ ଅଲଗା ଅଛି। ଦେଖ, ଯେଉଁ ଜେନେରାଲରେ ଯେଉଁ ପିଲା ରହୁଛନ୍ତି ସେମାନଙ୍କର ଯେତିକି ପରସେଣ୍ଟ ଥିବ ଆଉ 5% ଏପଟ ସେପଟ ହେବ ଏସ୍ସି ପିଲାଙ୍କ ପାଇଁ, ଆଉ 8ରୁ 10% ଏପଟ ସେପଟ ହେବ ପରସେଣ୍ଟେଜ କାହା ପାଇଁ? ଏସ୍ଟି ପିଲାମାନଙ୍କ ପାଇଁ। ବୁଝିପାରୁଛ ନା ନାହିଁ? ତେଣୁକରି ସେଇ ହିସାବରେ ତୁମେ ଗୋଟେ ଅନ୍ଦାଜ ପାଇଯିବ ଯେ ଜେନେରାଲ ପିଲାମାନଙ୍କର 73.67 ଥିଲା। ତେଣୁକରି ପ୍ରାୟତଃ ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ରଖିଥିବ, ଯଦି ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଥିବ ତାହେଲେ ରେଭେନ୍ସା କଲେଜକୁ ଫାର୍ଷ୍ଟ ଚଏସ୍ରେ ରଖି ପକାଇବା ପାଇଁ ଚେଷ୍ଟା କରିବ। ବୁଝିପାରୁଛ ନା ନାହିଁ? ଦେଖିଲ, ତାପରେ ପିଲା ଦେଖିଦିଅ ଆଉ ସବୁ କଲେଜରେ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତାପରେ ପିଲା ଦେଖିବ କମର୍ସ। ପିଲେ କମର୍ସ ପଢ଼ିବା ପାଇଁ ହେଲେ ରେଭେନ୍ସା ଜୁନିୟର କଲେଜରେ କଟ୍ ଅଫ୍ ମାର୍କ କେତେ ଥିଲା ନା 80.67%। ବୁଝିପାରୁଛଟି? ତେଣୁକରି 75ରୁ 80% ଯେଉଁମାନଙ୍କର ରହୁଛି, ବୁଝିପାରୁଛଟି, ମାନେ ଜେନେରାଲ ପିଲା। ଆଉ ଯେଉଁମାନେ ଏସ୍ସି ପିଲା ରହୁଛନ୍ତି ସେମାନେ 65ରୁ ଉପରକୁ ଯଦି ତୁମର ଅଛି ପରସେଣ୍ଟେଜ ଆଉ ତୁମେ ରେଭେନ୍ସା କଲେଜରେ ପଢ଼ିବା ପାଇଁ ଚାହୁଁଛ ତାହେଲେ ଫାର୍ଷ୍ଟ ଚଏସ୍ ଲକ୍ କରି ତାକୁ ପକାଇବ। ବୁଝିପାରିଲେ ପିଲାମାନେ? ରେଭେନ୍ସା କଲେଜ ଦେଖିଲ, ପିଲା ରେଭେନ୍ସା କଲେଜ ତ ସମସ୍ତଙ୍କର ପସନ୍ଦର କଲେଜ, ସମସ୍ତେ ସେଠି ପଢ଼ିବା ପାଇଁ ଚାହାନ୍ତି। କାହିଁକିନା ନିଶ୍ଚିତ ଭାବରେ ଟିଚର ମାନେ ସେଠି ବହୁତ ଦକ୍ଷ ଟିଚର ରହିଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ ସବୁ ପ୍ରକାର ସହଜ ସୁବିଧା ସେଠି ମିଳେ। ଆଉ ଯେଉଁମାନେ ବାହାର ଡିଷ୍ଟ୍ରିକ୍ଟରୁ ଆସନ୍ତି ସେମାନଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ରହିଛି। କୌଣସି ପ୍ରକାର ଅସୁବିଧା ହେବ ନାହିଁ। କଟକରେ ରହିବ, ସବୁ ମେଡ଼ିକାଲ ପାଖରେ, କିଛି ସ୍ୱାସ୍ଥ୍ୟ ସମସ୍ୟା ହେଲେ ମଧ୍ୟ ତୁମେ ଯାଇ ଏସି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ପାଖରେ ମଧ୍ୟ ଷ୍ଟେସନ୍ ରହିଛି, ବୁଝିପାରୁଛଟି। ଷ୍ଟେସନରୁ ତୁମେ ଯେଉଁଠୁ ଯେଉଁ ଆସିଥିବ, ବଲାଙ୍ଗୀର ହେଉ କି କୋରାପୁଟ ହେଉ କି ବାଲେଶ୍ୱର ହେଉ ଭଦ୍ରକ ହେଉ ଯେଉଁଠୁ ଆସିଥିବ ଟ୍ରେନ୍ ଯୋଗେ ଯାଇପାରିବ। ସୁବିଧା, ବହୁତ ସୁବିଧା ରହିଛି ରେଭେନ୍ସା କଲେଜ ପାଇଁ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ସବୁ କଲେଜ ଯେଉଁ ରହିଛି ତାର ସବୁ କଟ୍ ଅଫ୍ ଲିଷ୍ଟକୁ ନେଇକି ଭିଡ଼ିଓ ବନେଇବା। ତୁମମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ତୁମ କେଉଁ କଲେଜର କଟ୍ ଅଫ୍ ମାର୍କ ବିଷୟରେ ଜାଣିବା ପାଇଁ ଚାହୁଁଛ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।